ପୂଜା ମୋ ପୂଜାକୁ ମୁଁ କେତେ ଭଲ ପାଏ। ଆଜି ମୁଁ ସେଇ ପୂଜାକୁ ଅନ୍ୟ ଏକ ପୁରୁଷ ପଥରେ ଛାଡ଼ି ଦେଇ ଆସିଛି। ପୂଜା ମୋର ପୁରୁଷ ପାଖରେ ଥାଇ କେତେ ଖୁସି ହେଉଥିବ, କେତେ ଖୁସି ହେଉଥିବ। ହେଲେ ମଦ ମତେ ଆଜି ଏଠି ଖୁସି ଦଉଛି, ଖୁସି। ପୂଜା ଦେଖି ଯାଅ ମତେ ତମ ଗୌର ମତେ ଦେଖି ଯାଅ କେମିତି ଏକା ଏକା ସେ ପୂଜା ତମ କେବେ ବନେଇ ପାରୁନି। ଛାଡ଼ିବ କେବେ ନିଶ୍ଚିତ ତମେ ସିନା ଖୁସିରେ ଅଛ, ହେଲେ ତମ ଗୌର କେମିତି ଅଛି ତମେ ଜାଣିପାରୁନ ପୂଜା। ଆଚ୍ଛା ଗୌର, ଖୁସିର କାରଣଟା କଣ ତମେ ଜାଣିବନି? ଖୁସିର କାରଣଟା ହଉଛି ଏତେ ଦିନ ପରେ ମୁଁ ମୋ ଭାଇକୁ ଫେରି ପାଇଛି। ପୂଜା ତମେ ସିନା ତମ ଭାଇକୁ ଫେରି ପାଇଲ, ହେଲେ ମୋ ଭାଇକୁ ଦେଇଥିବା କଥା ମୁଁ କଣ ରଖିପାରିଲି? ଦୁନିଆର ଭାବ তোমার লোকে পিছি তমে বদলে দিও, আগে দিবা লোকକୁ তমে বন্ধ କରି দিও, ଅଲଗା କରିଦିଅ, ଏଠି ବାବା ବିରାଜ କରିଦିଅ। ନାଇଁ ଗୌର, ମୁଁ ଆଉ ସେ ପାପ କରିପାରିବିନି। ହେ ଗୌର, ଚାଲ ଆମେ ଭାଇକୁ ସବୁ କଥା ଜଣେଇଦବା। ଚାଲ ଆମେ ଭାଇକୁ ଜଣେଇଦବା ସବୁ କଥା। ଭାଇ ଯଦି ଏ କଥା ଜାଣିପାରନ୍ତି ମୁଁ ଜଣେ ନପୁଂସକ, ସେ ମରିଯିବେ ପୂଜା। ମୋ ଭାଇକୁ ମୁଁ ମାରିବାକୁ ଦେବିନି, ପ୍ଲିଜ ପୂଜା, ମୋ ଭାଇକୁ ମୁଁ ମାରିବାକୁ ଦେବିନି। ତମେ ବ୍ୟସ୍ତ ହୁଅନି, ମୁଁ ଭାଇକୁ ଡାକି ସବୁ ସତ କଥା କହିଦେବି। ତମେ ଦେଖିବ ଭାଇ ସବୁ ବୁଝିଯିବେ। ଭାଇ ଆସିଯିବେ, ପ୍ଲିଜ ତମେ ଏ କଥା କେବେ ଭାଇକୁ ଜଣେଇବନି। ମୋର ଅନୁରୋଧ। ଦେଖନ୍ତୁ ଗୌରବ ବାବୁ, ପୂଜାକୁ ଆଜି ଯେତେବେଳେ ପାଇ ଯାଇଛି